नमस्कार आजिरा खबर को स्वागत करछि मु पूजा संपूर्ण खबर देखबा गुरु आसन देखबा कोन रहछि आजिरो हेडलाइंस तीव्र बात्यार रूप नेला निभार मध्यरात्र रे स्थलभाग अतिक्रम करिवै सामुद्रिक झड़ सेपटे 29 तारिख रे ओडिसा रे सृष्टि हबा आ एक लघुचाप आसताकाली भारत बंद बंद डाकरा दैछंती प्राय 10टी केंद्रीय श्रमिक संगठन सरकारी क्षेत्र रो घरैकरण नुवा कृषि आइन विरोध रे श्रमिक संगठन भारत बंद डाकरा चलित वर्ष कार्तिक पूर्णिमा रे पोखरी नदी रे डंगा बसेबा उपरे सरकार को कटकणा केमिति बिक्री हबो डंगा ताकु नै चिंता रे डंगा व्यवसायी 9 दिन रे पहुंचिला एनएम कर्मी को धारणा बकेया दरमा पुनः नियुक्ति दाबी रखी प्रथमे जिला मुख्य चिकित्सा अधिकारी को कार्यालय आग्रे धारणा देबा परे आज मयूरभंज जिलापाल को कार्यालय आग्रे विक्षोभ प्रदर्शन कले एनएम कर्मी चंडीखोल आंचलिक परिवहन कार्यालय नारे आसिला सांघातिक अभियोग दुचकिया जान पई शिक्षक बीरबर महाराणा मार्च मास रे परीक्षा देथिले मध्य आज पर्यंत मिली पालानी लाइसेंस मार्च मास रे ड्राइविंग टेस्ट रे पास होइतबा पले नवंबर रे फेल होइतबारु मिली पारिनी लाइसेंस बोली आरटीओ पक्षरु सूचना वर्तमान संपूर्ण खबर सामुद्रिक झड़ निभा धीरे धीरे भीषण और भयंकर रूप धारण करने स्थलभाग आड़क अग्रसर होबे आज यह स्थलभाग अतिक्रम कर करैकाल और ममलापुर मध्य सामुद्रिक झड़ निभा तमिलनाडु पुडुचेरी उपकूल अतिक्रम कर आकलन कर आईएमटी महानिदेशक मृत्युंजय महापात्र स्थलभाग अतिक्रम कला बेलू पवन बेग घंटा प्रति 135 रु 145 किलोमीटर रहा सह पवन झटकार बेग 155 किलोमीटर र नवंबर 25 उपकूल और उत्तर आभ्यंतरण तमिलनाडु जिलागुड़िक अत्यधिक प्रबल वर्षा होबार आशंका रही सबुठारु असुरक्षित अंचल होउछि उत्तर तमिलनाडु जिला बोली सतर्क कराई दैछंती आईएमडी महानिर्देशक मृत्युंजय महापात्र सेपरि आसंता 29 तारिख दिन ओडिसा रे पुणि एक लघुचाप क्षेत्र सृष्टि होबाकु जाउछि एने भुवनेश्वरस्थित आंचलिक पाणिपा विज्ञान केन्द्र पक्षरु सूचना दिया जाइछि केन्द्रीय बंगोपसागर दक्षिण भागरे लघुचाप क्षेत्र सृष्टि होइपारे ब्युरो रिपोर्ट डीटीवी ओडिया आसंता काली अर्थात नवंबर 26 तारिख में भारत बंद डाकरा दी प्राय 10टी केंद्रीय श्रमिक संगठन एकाधिक सरकारी क्षेत्र घरैकरण और नुआ कृषि आईन विरोध में श्रमिक संगठन पक्षर एभली भारत बंद डाकरा दि जापर नुआ कृषि आईन को विरोध कर देशर विभिन्न स्थान में चली चाषी आंदोलन को श्रमिक संगठन नवंबर 26 और 27 समर्थन करंद समय केवल जरूरी सेवा को छाड़ अन्य समस्त क्षेत्र को बंद रखा संगठनगुड़िक पक्ष आहवान दीजिए केन्द्रीय श्रमिक संगठन गुड़िक पक्षर दीजा बंद डाकरा को एकाधिक राजनीतिक दल समर्थन कर श्रमिक नेता सबु सेक्टर यही बंद में सामिल होते किंतु जरूरी सेवे नियोजित कर्मचारी बंद रू बाद दीजाई 10 श्रमिक संगठन व्यतीत इन्शुरांस यूनियनस कर्मचारी बैंकिंग रेलवाई राज्य केन्द्रीय संस्थार कर्मचारी 25 तारिख मध्यरात्र 26 तारिख मध्यरात्र जाए चलू बंद में सामिल होते ब्यूरो रिपोर्ट डीटीवी ओडिया मयूरभंज जिला उदला ब्लक बाउंसपड़ ग्रामर यह हूं सुशांत मल्लिक दीर्घ दिन पर सोलो डंगा कार्य करतिक पूर्णिमा आसे मसे पूर्व पर मिसी भड़िकी भड़ी डंगा या तेज डंगा या बजार हाट में बिक्री करूँ दुई पैसा रोजगार करते कोरोना महामारी जो एवर्ष सरकार कटका व्यवसाय प्रभाव पकड़ जहाक नहीं चिंता बढ़ी तेज आशा था ए वर्ष दुई पैसा रोजगार करे सबकि कोविड कटकणा जो बंद हो गला भल भाव देखु पर केमी निजर जीवन जीविका संघर्ष करुवा बेले सरकार कटका से दुख को द्विगुणित कहीं 9 मास धरी कोविड कटकणा जो किसी कामधंदा ना बेले सोलो डंगा या बिक्री कर आशा रखते हैं आशा कोविड कटका जो एवं पाने से मिले जाइए तेज सरकार कोविड कटका जो एवर्ष नदी पोखरी में भिड़ न होगा निर्देश दी जाता बेले सोलो डंगा केमी भाषा समस्त मन में प्रश्न तबे सबुठ बड़ कथा हो पर नुहति कप्तिपदा उपखंड में अनेक सोलो डंगा कारीगर से व्यवसाय को नहीं ए वर्ष कोविड कटका जो व्यवसाय प्रभावित होवार आशंका देखाई बनिया कथा 1500-2000 रथ बनाए 10 टा 20 टा 30 टा 50 टा बिक्री हुए कि मानते बाट आ देखा बुद्धि हजिगला किस ना मत 3000 पूरा पगलार ना 4-5 हजार खटाए पाए 5-7 हजार 10 हजार पाए बर्ष 40-50 वर्ष तैयारी होने जो आम सुलोखिना तैयारी कर लॉकडाउन बस किस करोजगार कर खाई
ଆଉ ସେଇପାଇଁ ଆମେ ଯେଉଁ ଏଇଟା କରିଦେଇଛେ କରିବାର ତାମାନେ ଯେଉଁ ଦେଖିଲା ବେଳକୁ ଇଆଡ଼େ ତ ସରକାର ଯୋଜନା ବାହାରିଲା ତାମାନେ କିସ କରିବା ତିଆରି କରିଥିଲୁ। ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବକେୟା ଦରମା ତଥା ପୁନଃ ନିଯୁକ୍ତି ଦାବିରେ ନବମ ଦିନରେ ପହଞ୍ଚିଛି ଏଏନ୍ କର୍ମୀମାନଙ୍କର ଗଣଧାରଣା। କରୋନା ସମୟରେ କାର୍ଯ୍ୟରତ ଥିବା ଏହି ମହିଳା ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଏଯାଏଁ ପାରିଶ୍ରମିକ ମିଳିପାରି ନଥିବା ସହିତ ସେମାନଙ୍କୁ ଚାକିରିରୁ ଛଟେଇ ପ୍ରତିବାଦରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ସ୍ୱାସ୍ଥ୍ୟକର୍ମୀମାନେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ, ତେବେ ଏହାର କୌଣସି ଫଳ ନ ମିଳିବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା ସହିତ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ଏହା ପରେ ବି ଏ ଦିଗରେ କେହି ନ ଶୁଣନ୍ତି ତେବେ ଆତ୍ମାହୁତି ଦେବାକୁ ବି ପଛାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ସ୍ୱାସ୍ଥ୍ୟକର୍ମୀମାନେ। ଆମେ ଦୀର୍ଘ 9 ଦିନ ହେଲାଣି ଧାରଣା ଦେଲୁଣି। ପ୍ରଥମତଃ CDM ଅଫିସରେ, ସାରଙ୍କ ଅଫିସରେ ଆମେ ଯେଉଁ ଧାରଣା ଦେଲୁ ସେଠି ଆମକୁ କୌଣସି ସାଟିସ୍ଫାଏ ଆନ୍ସର୍ ମିଳିଲାନି। ତା ସହିତ ମାନେ ଆଉ ତ CDM ବି ଆସିଲେନି। CDM ସାର୍ ତାଙ୍କୁ କରୋନା କ'ଣ କରୋନା ପଜିଟିଭ୍ ହେଇଛି କହିକି ସିଏ ମାନେ ଥକା ମାରୁଛନ୍ତି ଘରେ, ଏପର୍ଯ୍ୟନ୍ତ ତାଙ୍କର ରେଷ୍ଟ ସରିନି। ତ ସେଇଥିପାଇଁ ଆମେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ପଚାରିଲୁ, ସେ କହିଲେ ମୁଁ ଏସବୁ ବିଷୟରେ କିଛି ଜାଣିନି। ତ ବାଧ୍ୟ ହେଇକି ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଲୁ। ତ କଲେକ୍ଟର ସାର୍ ବି ବର୍ତ୍ତମାନ ଆମକୁ ଏତେ ଅଣଦେଖା କରୁଛନ୍ତି ଯେ ନାରୀ ସମାଜକୁ ସେ ଏଇଭଳି ଭାବରେ କରୁଛନ୍ତି ଯେ ଆସିକି ଆମେ 2 ଦିନ ହେଲାଣି ଆସିକି ଏଠି ବସିଛୁ, କମ୍ସେ କମ୍ ସେ ଆସିକି ପିଲାମାନେ କ'ଣଙ୍କର ଅଭିଯୋଗ ଅଛି ସେଟା ତ ଶୁଣିବା ଦରକାର ନା। ତ ପଇସା ତ ବିଷୟରେ କିଛି ଜାଣିନାହାନ୍ତି ସେମାନେ, ଇଏ କହୁଛି ମୁଁ ଜାଣିନି, ସିଏ କହୁଛି ମୁଁ ଜାଣିନି। ତ ଏଠି ଗୋଟେ CDM ସାର୍, କଲେକ୍ଟର ସାର୍ ମିଶିକି ଆମ ପଇସା ଖାଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବର୍ଚଣା ବ୍ଲକ କୁନ୍ଦଳ ଗ୍ରାମର ଜୈନିକ ଶିକ୍ଷକ ଶ୍ରୀଯୁକ୍ତ ବୀରବର ମହାରଣା ଦୁଇଚକିଆ ଲାଇସେନ୍ସ ପାଇଁ ମାର୍ଚ୍ଚ ମାସରେ ପରୀକ୍ଷା ଦେଇ ପାସ୍ କଲେ ବୋଲି RTO କର୍ମଚାରୀ କହିବା ସହିତ ଗୋଟିଏ ରେଜିଷ୍ଟରରେ ଦସ୍ତଖତ ମଧ୍ୟ କରିଥିଲେ। ଆହୁରି ମଧ୍ୟ କହିଥିଲେ କି ମାସେରୁ 1.5 ମାସ ଭିତରେ ଲାଇସେନ୍ସ ଆପଣ ପାଇଯିବେ। ମାତ୍ର ଦୀର୍ଘ 9 ମାସ ବିତି ଯାଇଥିଲେ ମଧ୍ୟ ଶ୍ରୀଯୁକ୍ତ ମହାରଣା ଲାଇସେନ୍ସ ନ ପାଇବାରୁ ସେ RTO ଅଫିସକୁ ଯାଇ ପଚାରି ବୁଝିଥିଲେ। ଆଉ ସେଠାରେ ଯାହା ଘଟିଲା ଆପଣଙ୍କ କାନ ଶୁଣିଲେ ମଧ୍ୟ ବିଶ୍ୱାସ କରିବ ନାହିଁ ଏବଂ ପାଦ ତଳୁ ମାଟି ଖସିଯିବ। ଆମେ ଏହି କଥା ଏଥିପାଇଁ କହୁଛୁ, ଜଣେ ଶିକ୍ଷକ ମାର୍ଚ୍ଚ ମାସରେ ପାସ୍ କଲେ କିନ୍ତୁ ନଭେମ୍ବରରେ ଫେଲ୍ ହୋଇଗଲା, ସେଥିପାଇଁ କୁଆଡ଼େ ଲାଇସେନ୍ସ ମିଳିପାରିଲା ନାହିଁ। କେବେ ସୁଧୁରିବ ଏହି ପରିବହନ କାର୍ଯ୍ୟାଳୟର କାମ, କେବେ ଦୁର୍ନୀତି ବନ୍ଦ ହେବ, କେବେ ଲୋକଙ୍କର ବାରମ୍ବାର ଦୌଡ଼ିବା ବନ୍ଦ ହେବ, ତାହା ଦେଖିବାକୁ ବାକି ରହିଲା। ସମଗ୍ର ଓଡ଼ିଶାରେ ଯେତେ RTO କାର୍ଯ୍ୟାଳୟ ଅଛି ସେଟା ଦଲାଲ ମାନଙ୍କର ଆଡ଼ା, ଅଧିକାରୀମାନଙ୍କର ସହିତ ସାଧାରଣ ଲୋକର ଯେଉଁ କାମଟିଏ ତା ମିଡିଲ୍ ମ୍ୟାନ୍ ସେ ଏଜେଣ୍ଟ ହିଁ କାମ କରନ୍ତି। ମଝିରେ 5T କଲେ, 6T କଲେ, 10T କଲେ କିଛି ଲାଭ ଏଠି ନାହିଁ। ସେ ବ୍ୟବସ୍ଥା ଗୋଟେ ମାନେ ଯେମିତି ଅଘୋଷିତ ଗୋଟେ ଆଇନରେ ପରିଣତ ହୋଇଛି। ଯଦି ପଇସା ନଦେଲେ ଆପଣଙ୍କୁ ଫେଲ୍ କରିଦିଆଯିବ। ଯଦି ଭଲ ଡ୍ରାଇଭର ଆପଣ ହେଇଥାନ୍ତୁ, ଭଲ ଡ୍ରାଇଭିଂ ଶିଖିଥାନ୍ତୁ, ମଧ୍ୟ ଆପଣ ଫେଲ୍ କରିଦିଆଯିବ। ଲାଇସେନ୍ସ ପାଇଁ ଲର୍ଣ୍ଣିଂଟା ପାଇଲା ପରେ ମୋତେ ଡିପୋଜିଟ୍ କରିବାକୁ ପଡ଼ିଲା। ଡିପୋଜିଟ୍ 777 ଡିପୋଜିଟ୍ କଲା ପରେ March 13 ଟେଷ୍ଟ ଦେବାକୁ ପଡ଼ିଲା। ମହାବିନାୟ ଟେଷ୍ଟିଂରେ ମୁଁ ପାସ୍ କଲି ଏବଂ ରେଜିଷ୍ଟରରେ ଦସ୍ତଖତ କଲି। ଦସ୍ତଖତ କରିକି ଆସିଲି, ଟିଲ୍ ନାଓ ମୁଁ ବର୍ତ୍ତମାନ ସୁଦ୍ଧା ବି ଲାଇସେନ୍ସ ପାଇପାରିନି। ସହାୟତା କେନ୍ଦ୍ରରୁ ବୁଝିଲାଠୁ ସହାୟତା କେନ୍ଦ୍ରରେ କହୁଛନ୍ତି ନାଇଁ ଆପଣ ପାସ୍ କରିନାହାନ୍ତି, ଆଉ ଆପଣଙ୍କର ତ ଏଣ୍ଟ୍ରି ହେଇନି ଏପର୍ଯ୍ୟନ୍ତ। MBA ଆସିଲେ ତାଙ୍କୁ ଡିସ୍କସନ୍ କରି କ'ଣ ପ୍ରୋବ୍ଲେମ୍ ହେଇଛି ସେ ହିଁ କହିପାରିବେ, ଏଇଟା RTO ନଲେଜ୍ ନେଇ ଯାହା କିଛି କରାଯିବ। ସେମିତି ଆମେ ଯେଉଁ ଆମକୁ ହସ୍ତଗତ ହେଇନି, MBAଙ୍କ ପଚାରିକି ଆମେ ଯାହା କିଛି ପଦକ୍ଷେପ ଗ୍ରହଣ କରିବୁ। ବର୍ଚଣାର ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗର ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ଚୋରା କାଠ ମାଫିଆଙ୍କ ଦୈରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। କରତକଳକୁ ଟାଙ୍ଗୀ ଅଞ୍ଚଳରେ ବ୍ୟାନ୍ କରାଯାଇଥିବା ବେଳେ ଚୋରା କାଠ ମାଫିଆମାନେ ଚୋରାରେ କରତକଳ ଚଲାଇ ବେଶ୍ ମୁନାଫା କମାଇବାରେ ଲାଗିଛନ୍ତି। ଟାଙ୍ଗୀ ଥାନା ତରାପି ଗ୍ରାମ ଜଙ୍ଗଲ ଭିତରେ ଏକ ଚୋରା କରତକଳ ଚାଲୁଥିବାର ଟାଙ୍ଗୀ ବନ ବିଭାଗ ସୂଚନା ପାଇବା ପରେ ସଦଳ ବେଳେ ତରାପି ଜଙ୍ଗଲରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ଏକ କରତକଳ ସହ ଏକ ଟ୍ରାକ୍ଟର ଜବତ କରିବାକୁ ସକ୍ଷମ ହୋଇଛି ବନ ବିଭାଗ। ଏହାସହ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ କରିଛି ବନ ବିଭାଗ। ଖୋର୍ଦ୍ଧାର ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳ ସଦର ପଞ୍ଚାୟତ ପାରଶାଲି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ନିକଟରେ ଗୋଟିଏ ବ୍ୟାନର ଓ 2 ମାଓ ପୋଷ୍ଟର ଲଗାଯାଇଛି। ଦୀର୍ଘ ବର୍ଷ ପରେ ପୁଣି ମାଓ ପୋଷ୍ଟର ଲାଗିଛି, ଏଥିରେ CPI ମାଓବାଦୀ ବାଘୁନା ଡିଭିଜନ ବଳି ଦର୍ଶାଯାଇଛି। ନିୟମଗିରି ଅଞ୍ଚଳରେ 2 ରାସ୍ତା ନିର୍ମାଣ ଚାଲିଛି, ପାରଶାଲିଠାରୁ ସାରିଝଲା ଓ ବୁଡ଼ୁଣିଠାରୁ ଗୁମା। ଏହି 2 ରାସ୍ତା ଠିକାଦାରଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ଏବଂ 2 ଦଲାଲିଙ୍କୁ ଦଣ୍ଡ ଦିଆଯିବ ବୋଲି ଧମକ ଦିଆଯାଇଛି। ବିଦେଶୀ କମ୍ପାନୀ ସ୍ୱାର୍ଥ ପାଇଁ ନିୟମଗିରି ଅଞ୍ଚଳରେ ରାସ୍ତା ନିର୍ମାଣ ଜବରଦସ୍ତ କାମ କରାଯାଉଛି। ଅଞ୍ଚଳବାସୀଙ୍କ ବିନା ମତାମତ କିମ୍ବା ବିନା ଗ୍ରାମସଭାରେ ରାସ୍ତା କରିବା କାରଣ କ'ଣ ବୋଲି ପ୍ରଶ୍ନ କରାଯାଇଛି। ତେବେ ଆସନ୍ତା ଡିସେମ୍ବର 2 ତାରିଖରୁ 8 ପର୍ଯ୍ୟନ୍ତ
PLGL ଦିବସ ପାଳନ କରିବାକୁ ନିବେଦନ କରାଯାଇଛି। ଏ ସମ୍ପର୍କରେ କାହାର ପ୍ରତିକ୍ରିୟା ମିଳିପାରି ନାହିଁ। ବର୍ତ୍ତମାନ ଅଞ୍ଚଳରେ ଭୟାବହ ସୃଷ୍ଟି ହୋଇଛି। ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ ସହ ବାଇକ୍ର ମୁହାଁମୁହିଁ ଧକ୍କାରେ ବାଇକ୍ ଆରୋହୀ ମୃତ। ଟାଙ୍ଗୀ ଥାନା ଅନ୍ତର୍ଗତ ସ୍ୱର୍ଣ୍ଣମ୍ବର ଜାତୀୟ ରାଜପଥ ଷ୍ଟେଟ୍ବ୍ୟାଙ୍କ ଛକ ଏସ୍ପି ପେଟ୍ରୋଲ୍ ପମ୍ପ ନିକଟରେ ଏକ ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ ବାଇକ୍କୁ ଧକ୍କା ଦେବାରୁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ମାହାଙ୍ଗା ଥାନା ଶମସରପୁର ଗ୍ରାମର ସୁଶିକାନ୍ତ ନାୟକ ବୋଲି ଜଣାପଡ଼ିଛି। ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ଟି ବାଲେଶ୍ୱରରୁ ଖୋର୍ଦ୍ଧା ଯାଉଥିବା ସମୟରେ ଟାଙ୍ଗୀ ନିକଟସ୍ଥ ଏସ୍ପି ପେଟ୍ରୋଲ୍ ପମ୍ପକୁ ତେଲ ପକାଇବାକୁ ଯାଇଥିବା ବେଳେ ଦୁର୍ଘଟଣା ଘଟି ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ବୋଝେଇ ଟ୍ରକ୍କୁ ଜବତ କରି ଡ୍ରାଇଭରଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଅନ୍ୟପଟେ ସ୍ୱର୍ଣ୍ଣବ ଜାତୀୟ ରାଜପଥ କଡ଼ରେ ବିଶେଷ କରି ପେଟ୍ରୋଲ୍ ପମ୍ପ କଡ଼ରେ ବେଆଇନ ଭାବେ ଗାଡ଼ି ପାର୍କିଂ ହେବା ଫଳରେ ପ୍ରତ୍ୟେକ ଦିନ ଘଟଣା ଦୁର୍ଘଟଣା ଘଟି ଧନଜୀବନ ହାନି ହୋଇଥିବା ବେଆଇନ ପାର୍କିଂକୁ ଜାତୀୟ ରାଜପଥ ପ୍ରାଧିକରଣ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନ ନେବା ଫଳରେ ବେଆଇନ ପାର୍କିଂ ଦିନକୁ ଦିନ ବଢ଼ୁଥିବା ବେଳେ ଏଥିପ୍ରତି ଜାତୀୟ ରାଜପଥ ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘର ଗ୍ରିଲ୍ କାଟି ନଗଦ ଟଙ୍କା ସହ ଗହଣା ଘାଣ୍ଟି ଲୁଟି ନେଲେ ଲୁଟେରା। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନାର ଅଳ୍ପ କିଛି ଦୂରରେ। ଏନେଇ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରେ ପୋଲିସ ଏକ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛି। ତେବେ କୌଣସି କାମରେ ମାହାଙ୍ଗା ଗାଁର ଶୈଲେନ ମୁଖାର୍ଜୀ ବାହାରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଡକାୟତମାନେ ଏଭଳି ଘଟଣା ଘଟାଇଛନ୍ତି। ତେବେ ଲୁଟେରାମାନେ ଘର ଗ୍ରିଲ୍ କାଟି ଲକ୍ଷାଧିକ ଟଙ୍କାର ସୁନାରୂପା ଅଳଙ୍କାର ସହିତ 2 କ୍ୱିଣ୍ଟାଲରୁ ଅଧିକ ଓଜନର କଂସା ଓ ପିତ୍ତଳ ବାସନ ଲୁଟି ନେଇଛନ୍ତି। ତେବେ ଘରେ ଥିବା ଗଡ୍ରେଜ୍ ଭାଙ୍ଗି ଲକର ଭିତରେ ଥିବା ସମସ୍ତ ସୁନା ନଗଦ 20,000 ଟଙ୍କା ଲୁଟି ନେଇଥିବା ଲୁଟେରା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡ୍‌ଲାଇନ୍ସ ଉପରେ। ତୀବ୍ର ବାତ୍ୟାର ରୂପ ନେଲା ନିଭାର। ମଧ୍ୟରାତ୍ରରେ ସ୍ଥଳଭାଗ ଅତିକ୍ରମ କରିବ ଏହି ସାମୁଦ୍ରିକ ଝଡ଼। ସେପଟେ 29 ତାରିଖରେ ଓଡ଼ିଶାରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଆସନ୍ତାକାଲି ଭାରତ ବନ୍ଦ, ବନ୍ଦ ଡାକରା ଦେଇଛନ୍ତି ପ୍ରାୟ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ସରକାରୀ କ୍ଷେତ୍ରର ଘରୋଇକରଣ, ନୂଆ କୃଷି ଆଇନ ବିରୋଧରେ ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣମାରେ ପୋଖରୀ ନଦୀରେ ଡଙ୍ଗା ଭସେବା ଉପରେ ସରକାରଙ୍କ କଟକଣା। କେମିତି ବିକ୍ରି ହେବ ଡଙ୍ଗା ତାକୁ ନେଇ ଚିନ୍ତାରେ ଡଙ୍ଗା ବ୍ୟବସାୟୀ। 9 ଦିନରେ ପହଞ୍ଚିଲା ଏନ୍ଏମ୍ କର୍ମୀଙ୍କ ଧାରଣା। ବକେୟା ଦରମା ପୁନଃ ନିଯୁକ୍ତି ଦାବି ରଖି ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ପରେ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ ଏଏନ୍ଏମ୍ କର୍ମୀ। ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଦୁଇଚକିଆ ଯାନ ପାଇଁ ଶିକ୍ଷକ ବୀରବର ମହାରଣା ମାର୍ଚ୍ଚ ମାସରେ ପରୀକ୍ଷା ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିଲାନି ଲାଇସେନ୍ସ। ମାର୍ଚ୍ଚ ମାସରେ ଡ୍ରାଇଭିଂ ଟେଷ୍ଟରେ ପାସ୍ ହୋଇଥିବା ବେଳେ ନଭେମ୍ବରରେ ଫେଲ୍ ହୋଇଥିବାରୁ ମିଳିପାରିନି ଲାଇସେନ୍ସ ବୋଲି ଆର୍ଟିଓ ପକ୍ଷରୁ ସୂଚନା। ଆଜିର ଖବରକୁ ଏଇଠି ରଖୁଛୁ, ନମସ୍କାର। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।